ହେଉଛି ଆମ ଗାଁ ଚିକଟ ଗ୍ରାମର ରଥଯାତ୍ରା 2026। ଦେଖନ୍ତୁ ଆମ ଗାଁ ଚଗଲା ଭାଇ ରାଜାଙ୍କ ସମେତ ଛେରା ପହଁରା କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ବର୍ଷା ସେଦିନ ହେଉଥିଲା। ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ, ଆମ କାମରେ କୌଣସି ବିଳମ୍ବ ହେଇନି। ଆମର ଗାଁ ଲୋକ ସ୍ତ୍ରୀ ଲୋକମାନେ ଛତା ଧରି ରାଜାଙ୍କୁ ସହଯୋଗ କରୁଛନ୍ତି। ଆରାମସେ ଆମର ରଥଯାତ୍ରା ଛେରା ପହଁରା ପ୍ରୋଗ୍ରାମ ଚାଲିଛି। ଏବେ ଆଉ ଟିକେ ପରେ ରଥ ଗଡ଼ା ଆରମ୍ଭ ହେବ। ଆମ ଜଗନ୍ନାଥଙ୍କୁ ରାଜା ବହୁତ ଭକ୍ତିର ସହିତ ରଥଯାତ୍ରାର ସ୍ୱାଗତ କରୁଛନ୍ତି। ଏବେ ରଥ ଆମର ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ରଥ। ଛୋଟିଆ ରଥ ମଧ୍ୟ ଆମ ଗାଁ ପିଲା ବନେଇଛନ୍ତି। ଇଏ ହେଉଛନ୍ତି ଆମର ରଥ ଭିଡ଼ା ପାଇଁ ଦଉଡ଼ି ବନ୍ଧା ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଟକରୁ ବହୁତ ଭଲ ଗ୍ରୁପ୍ଟି ଆସିଥିଲା। ବହୁତ ବଢ଼ିଆ ନୃତ୍ୟ ପରିବେଷଣ କରୁଥିଲେ। ସିଏ ବହୁତ ଭଲ ପ୍ରାକ୍ଟିସ୍ କରିକି ଆସିଥିଲେ। ଆମ ଟାହିଆ ଭାଇ ଦେଖନ୍ତୁ, ଆରାମସେ ଛୋଟ ପିଲା ହେଲେ ମଧ୍ୟ ବହୁତ ଭଲରେ ସିଏ ତାଙ୍କ କଥା କହିକି ଆମକୁ ଆଗକୁ ବଢ଼େଇ ନେଉଛନ୍ତି। ଆମ ଗାଁର ସ୍ତ୍ରୀ ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ରଥ ଭିଡ଼ିବା ପାଇଁ, କାହିଁକିନା ଏଇଟା ଆମ ବର୍ଷକୁ ଥରେ ହୁଏ। ଗାଁର ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି। ବହୁତ ତାଙ୍କ ଭିତରେ ସଂଗଠନ ଅଛି, ଯେହେତୁ ସେମାନେ ଦେଖନ୍ତୁ କେତେ ସହଜରେ, ଛୋଟ ଗ୍ରାମ ଛୋଟ ରୋଡ଼ ବୋଲି ରଥକୁ ବହୁତ ଆରାମସେ ସିଏ ସାଇଜ୍ କରିକି ରଥ ଗଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି। ଗାଁରେ ଯଦି ଆମ ଯୁବପିଢ଼ିର ଏକତ୍ରିତ ହୋଇକି କାମ ନ କରିବେ ତାହେଲେ କୌଣସି କାମ ହୋଇପାରିବ ନାହିଁ। ଏବେ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ରଥ। ଆଉ ଇଏ ଆଉ ଗୋଟେ ନୃତ୍ୟ ପରିବେଷଣ କରୁଛନ୍ତି। ଦେଖନ୍ତୁ ଗାଁରେ ଏତେ ଭଲ ସେ ନୃତ୍ୟ ପରିବେଷଣ କଲେ ରଥଯାତ୍ରା ଆମେ କେବେ ଭାବି ବି ନଥିଲୁ। କାହିଁକିନା ବର୍ଷା ହେଲେ ମଧ୍ୟ ଦେଖନ୍ତୁ ଲୋକଙ୍କର କେତେ ଭିଡ଼, ଛାତ ଉପରେ ମଧ୍ୟ ଲୋକ ବସିକି ଦେଖୁଛନ୍ତି। ଏତେ ଭଲ ସେ ନାଚୁଛନ୍ତି। ଆମ ଗାଁ ଛୋଟ ହେଲେ ମଧ୍ୟ କ'ଣ ହେବ, ଦେଖନ୍ତୁ କେତେ ଲୋକଙ୍କର ଗହଳି। ବନ୍ଧୁବାନ୍ଧବ ସମେତ ସମସ୍ତେ ଆମ ରଥଯାତ୍ରା ପ୍ରୋଗ୍ରାମକୁ ଆସନ୍ତି, କାହିଁକିନା ଏଇଟା ଆମର ବର୍ଷକୁ ଥରେ। ଆମେ ଜଗା ଆମ ଉପରେ ଏତିକି କୃପା କରିଛି, ଆମେ ଏଇ କାମଟାକୁ ଭଲରେ କରିପାରୁଛୁ। ଆଉ ଦେଖନ୍ତୁ ସମସ୍ତଙ୍କର ସହଯୋଗ ଦେଉଛନ୍ତି। ଆଉ ସେଇ ନୃତ୍ୟ ବି ଏତେ ଭଲରେ କରୁଛନ୍ତି ଯେ ଲୋକଙ୍କର ବହୁତ ମୁହଁରେ ହସ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏମିତି ସେମାନେ ଆଗକୁ ବଢ଼ି ଚାଲନ୍ତି। ଇଏ ହେଉଛନ୍ତି ଆମ କାଳିଆର ଦାସୀ। ବଢ଼ିଆ ନାଚିଲେ। ଇଏ ତାଙ୍କ ସଖୀ ଭଳିଆ ଏତେ ଭଲରେ ନାଚୁଛନ୍ତି ଯେ ଜଗା ମଧ୍ୟ ଖୁସି ହେଇଯାଉଥିବ। କାହିଁକିନା ଆକୁ ଦେଖିବା ପାଇଁ ଲୋକଙ୍କର ବହୁତ ଗହଳି ଥିଲା। ଆଉ ତାଙ୍କ ଗ୍ରୁପ୍ ତ ସିଏ ବହୁତ ବଢ଼ିଆ ନାଚୁଛନ୍ତି। ଦେଖନ୍ତୁ ଜଗା ବି ତାଙ୍କୁ ଦେଖିକି ମନ୍ତ୍ରମୁଗ୍ଧ ହେଇଯାଉଛି, ଏମିତି ନାଚୁଛନ୍ତି। ଆମେ ଜଗାକୁ ଦେଖିବାକୁ ଆସିଥିଲୁ। ଜଗାକୁ ଦେଖିବା ସତ୍ତ୍ୱେ ତାଙ୍କ ନାଚ ବି ଆମେ ସବୁ ବହୁତ ଭଲରେ ଖୁସିରେ ଅନୁଭୂତି କରୁଛୁ। ଦେଖନ୍ତୁ କେତେ ଭଲ ସେ ନାଚୁଛନ୍ତି। ଗାଁର ପିଲାମାନେ ତାଙ୍କୁ ସମସ୍ତେ ଦେଖି ବହୁତ ଖୁସି ହେଉଛନ୍ତି। ଏବଂ ଗାଁ ରଥଯାତ୍ରା ପାଇଁ ଲୋକଙ୍କର ଦେଖନ୍ତୁ କେତେ ଗହଳି। ବୟସ୍କ ଲୋକ, ଛୁଆ ପିଲା ସମସ୍ତେ ରଥ ଦୌଡ଼ି ଧରିବା ପାଇଁ ମାଡ଼ ଗୋଡ଼ି ହେଇଗଲେ। କାହିଁକିନା ସେମାନେ ସେ ବର୍ଷକୁ ଥରେ ରଥ ଟିକେ ଭିଡ଼ି ଦେଲେ ମନକୁ ଏତେ ଶାନ୍ତି ଲାଗେ ଯେ ଆମେ କହି ବି ପାରିବାନି। ସେଥିପାଇଁ ଦେଖନ୍ତୁ ରଥ ଦୌଡ଼ି ପାଇଁ ସମସ୍ତେ ଲାଇନ୍ କରି ଛିଡ଼ା ହେଇ ଶୃଙ୍ଖଳିତ ସହିତ ରଥ ଦୌଡ଼ିକି ଆଗେଇ ବଢ଼ୁଛନ୍ତି। ଏଇଟା ଆମ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଗଲା। ବାହୁଡ଼ା ଯାତ୍ରା ଆପଣଙ୍କୁ କ'ଣ କହିବି, ଦେଖନ୍ତୁ କାଳିଆ କେମିତି ଝୁଲି ଝୁଲି ଆସିଛି। କେତେ ତା ପାଇଁ ଗହଳି, କାଳେ ସେ ପଳେଇବେ ବୋଲି ଲୋକଙ୍କର କେତେ ମନ ଦୁଃଖ, ବାହୁଡ଼ି ଯିବ ବୋଲି। ଦେଖନ୍ତୁ ସମସ୍ତେ ଯେମିତି ରଥଯାତ୍ରା ଦିନ ଲୋକ ଥିଲେ, ସେମିତି ତାଠୁ ଅଧିକା ମଧ୍ୟ ବାହୁଡ଼ା ଦିନ ଆସୁଛନ୍ତି। କାହିଁକିନା କାଳିଆ ଆମକୁ ଛାଡ଼ିକି ତା ମନ୍ଦିରକୁ ଫେରି ଯାଉଛି। ଛାତ ଉପରେ ଲୋକ ମଧ୍ୟ ଦେଖିକି ବହୁତ ମନ ଦୁଃଖ କରୁଛନ୍ତି। ଏବେ ଦେଖନ୍ତୁ ଲୋକଙ୍କର କେତେ ଗହଳି। ଆମ ଯୁବପିଢ଼ି ସବୁଠି ଆଗରେ, ଆଉ ସ୍ତ୍ରୀ ଲୋକମାନଙ୍କୁ ବି ପଛରେ ପକାଇବା କିଛି କମ୍ ହେବନି, କାହିଁକିନା ସେମାନେ ବି ବହୁତ ଆଗରେ ଅଛନ୍ତି। ସେ ବହୁତ ଭଲରେ ଖୁସିର ସହିତ କାଳିଆକୁ ବିଦାୟ କରୁଛନ୍ତି। ଏପଟ ସାଇଡ଼୍ରେ ସ୍ତ୍ରୀ ଲୋକ, ସେପଟ ସାଇଡ଼୍ରେ ଆମର ପୁରୁଷ ଲୋକ, ସମସ୍ତେ ଶୃଙ୍ଖଳିତ ସହିତ କାମ କରୁଛନ୍ତି। ଦେଖନ୍ତୁ ମୋ ଭାଇ ମଧ୍ୟ କେମିତି ରଥକୁ ଭିଡ଼ୁଛି। ମନୁ ଭାଇ ବହୁତ ଖୁସି ଅଛନ୍ତି ଏ କାମକୁ ଦେଖିକି। ଆଉ ବହୁତ ଖୁସି। ଆମ ଯୁବପିଢ଼ି ସମସ୍ତେ ଏକାଠି ହେଇକି ରଥକୁ ଆଗେଇ ନେଇଛନ୍ତି। ଆଉ କାଳିଆକୁ ବିଦାୟ ଦେଉଛନ୍ତି। ଏବେ ଇଏ ହେଉଛନ୍ତି ସାହିଲ ଭାଇ, ଇଏ ବି ତାଙ୍କର ଖୁସି ଦେଖାଉଛନ୍ତି। ସବୁ ପିଲାମାନେ ଏକାଠି ହେଇକି, ସ୍କୁଲ ଭାଇ, ସୋନୁ ଭାଇ, ସାଗର ଭାଇ, ସମସ୍ତେ ଏକାଠି ହେଇକି ଆମ ଯୁବପିଢ଼ି ସବୁ ଆଗକୁ ନେଇଛନ୍ତି କାମଟାକୁ। ଇଏ ହେଉଛନ୍ତି ଆମ ଭାଇ ଶରତ ଭାଇ, ଇଏ ହେଉଛନ୍ତି ଆମ ଗାଁର ରଥର ପୂଜକ ବା ଜଗନ୍ନାଥଙ୍କର ପୂଜକ। ଇଏ ଜଗନ୍ନାଥଙ୍କୁ ପୂଜାକୁ ନେଇ ସବୁକିଛି କରନ୍ତି। ଏବେ ପୋଡ଼ ପିଠା ଦେଖନ୍ତୁ କେତେ ସୁନ୍ଦର ପୋଡ଼ ପିଠା ଜଗା ପାଖରେ ଆମେ ଭୋଗ ଲଗାଉଛୁ। ଆଉ ଆମର ସେ ଯେଉଁ ଭାଇଆ ଭାଇକି ଯିଏ ବି ଆମର କେମିତି ଦେଖନ୍ତୁ ପୋଡ଼ ପିଠାକୁ ନେଇ ଜଗାକୁ ଅର୍ପଣ କରୁଛନ୍ତି। ମା ଜଣକ ତାଙ୍କ ମନରେ କ'ଣ ଅଛି, ସେ ଜଗାକୁ ତାର ମନ ଖୋଲିକି କହିପାରୁନାହାନ୍ତି। ତ ସେଥିପାଇଁ ସେ ମନେ ମନେ ତାଙ୍କୁ ଡାକୁଛନ୍ତି, ହେ ଜଗନ୍ନାଥ ତାଙ୍କ ମନର ମନସ୍କାମନା ପୂର୍ଣ୍ଣ କର। ସେ ମା ଯେମିତି ତୁମକୁ ସବୁବେଳେ ଏମିତି ଖୁସିରେ ଦେଖୁଥାଉ ଓ ଡାକୁଥାଉ। ଜୟ ଜଗନ୍ନାଥ। ମା ତୁମ ମନସ୍କାମନା ପୂର୍ଣ୍ଣ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ସବୁ ବିଧି ସରିଲା ପରେ ରଥ ସେମିତି ଧୀରେ ଧୀରେ ଝୁଲି ଝୁଲି
ଆଗକୁ ଯାଉଛି। ଏଇଟା ହେଉଛି ଆମର ରଥଯାତ୍ରା ବାହୁଡ଼ା ଦିନର ସନ୍ଧ୍ୟାର ପ୍ରୋଗ୍ରାମ। ରଥ ଭିଡ଼ିଲା ଭିତରେ ସନ୍ଧ୍ୟା ହେଇଗଲାଣି, ତଥାପି ଲୋକଙ୍କର ଗହଳି କମୁନି। ଆଉ ଏ ଡ୍ୟାନ୍ସ ଗ୍ରୁପ୍ ଏମିତି ନାଚୁଛନ୍ତି, ଭଗବାନଙ୍କୁ ଏତିକି ସଦ୍ବୁଦ୍ଧି ଦିଅନ୍ତୁ ବା ଏତିକି ତାଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ମାନେ ଆଗକୁ ଆଗକୁ ଆହୁରି ବଢ଼ନ୍ତୁ, ଆହୁରି ଭଲ ଭଲ ପ୍ରୋଗ୍ରାମ୍ କରନ୍ତୁ, ଭଲ ଭଲ ପ୍ରୋଗ୍ରାମ୍ରେ ଯାଇକି ଆଟେଣ୍ଡ କରନ୍ତୁ ଏବଂ ଜଗା ପାଇଁ ସେମିତି ସବୁବେଳେ ରଥଯାତ୍ରାରେ ଏମିତି ପ୍ରଦର୍ଶନ କରନ୍ତୁ। ଆଉ ଆମେ ଜଗାକୁ ଏତିକି ପ୍ରାର୍ଥନା କରୁଛୁ, ଆମ ଗାଁକୁ ଏମିତି ସବୁବେଳେ ଚାହିଁ ରହିଥାଉ, ଯେମିତି ଝିଙ୍କଟିଆ ଗ୍ରାମ ସବୁ ବର୍ଷ ଦିନକୁ ମାନେ ବର୍ଷକୁ ବର୍ଷ ଯେମିତି ଆମର ରଥଯାତ୍ରା ଆଗକୁ ବଢ଼ୁ ଏବଂ ବଡ଼ ବଡ଼ ପ୍ରୋଗ୍ରାମ୍ ଆମେ କରୁ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ।